SSA sponsor. Bharat Masala, the taste of New India. Guru Brahma, Guru Vishnu, Guru Deva Maheshwara, Guru Sakshat Param Brahma, Tasmai Sri Gurave Namaha. Namaskar. Swagat Samastamku, Bhagyara Parishan. असमाप्त इच्छा असमाप्त प्रश्न एवं असमाप्त मोहमायार एक सम्मिश्रण होती जीवन एवं तार भितर मनीष जितेबाला सूत्र टीए खोजे एवं निराश हुए ज्योतिष शास्त्र को भरोसा करे भाग्य को भरोसा करे भविष्य को भरोसा करे एवं आपणक भरोसा आपणक विश्वास आपणक आपणापणिया ज्योतिष शास्त्र प्रति भाग्यर परिकल्पना आज मध्य आपणकर असमाप्त प्रश्न मानू खोजा जानवाक चेष्टा करवा स्वागत आपण मानक आउ थे भाग्यर परिसर को जानवा प्रथम कौन रही है आज पंचांग 17/8/2021 मंगलवार श्रावण शुक्ल पक्ष आज सिंह संक्रांति रवि सिंह राशि को आगमन होती आज रवि सुगृही बलवान हो चंद्रमा आज बिच्छ राशि अवस्थान करेंगे केतुजुक्त हे आज नक्षत्र होती ज्येष्ठा आज घात चंद्र भोग ना मकर राशि आज हो घात बाहर राहु काल अवधि आरंभ हे 3:02 सर 6:38 मिनिट्र जो समय भितर आपे सतर्कता अवलंबन करवाए जदि आम प्रकृत शुभ समय आकलन करुचे तेज 10:15-11:45 पर्यंत आज विशेष शुभ समय तार उपयोग आपने करतु इतना संक्षिप्त पंचांगर कथा एवं आसतु क्यों राशिपाई कौन कटो आज दिन से संपर्क तुम जान राशिचक्र प्रथम राशि मेष राशि शरीर सुस्थ कार्यालय रे दायित्व सह कार्य निर्वाह करेंगे व्यवसाय रे अधिक पूंजी निवेश करेंगे आयर अभिवृद्धि देखादेव पारिवारिक जीवन सुख समृद्धि भरा रु आज तो अष्टम चंद्र रहा केतुजुक्त हेले तेणुक आप शब्द मानक मापिचुपी कहे कौ कौ कि कहीदेवे अन्य हृदय टे खराब लगे का सहित मतभेद मत मतांतर घटवे निजक शांत रखिए अनावश्यक भाव में कौन सी कार्य निजुक नियोजन करेंगे ना जाणी वृष राशि व्यक्ति मान संपर्क देह मन भल कर्म तत्परता वृद्धि पाव हठात धन आगमन सूचना रही पड़ोशी संपर्क सुधार आसो व्यवसाय आशानुरूपक हम आज सप्तमस्त चंद्र जीतु रे अगर आकर्षण बढ़ संपर्क मधुर हम एक सुंदर आ सुखद पारिवारिक जीवन परिकल्पना करा जी पारे अतः आज आप गायत्री मंत्र जप करूँ दिनचर्यार आरंभ कर मिथुन राशि कर्म चंचल रहिबे व्यस्तता भितर दिन काटिबे पारिवारिक सुख शांति प्राप्त हम अपराह्न दूर यात्रा करि पारंती नूतन द्रव्य क्रय करि पारंती व्यवसाय रे प्रतिद्वंदिता पूर्ण हो पारंती मिथुन राशि व्यक्ति मैंने आज आपन को पई चंद्रमा अवस्थान श्रेष्ठ भाव में जीत रही सामान्य मानसिक अशांति देखा दे किसी मनुष्य मान सहित मतभेद देखा दे पाए किसी अशांति बोध आस मिलाजुला प्रभाव आज आप हनुमान जी उपासना करूँ लाल रंग फूल हनुमान अर्पण करूँ कर्कट राशि शरीर सुस्थ कर्तव्य परायण हे व्यवसाय उत्तम हम मूल्यवान द्रव्य क्रय करती पारिवारिक जीवन सुखमय हम दृढ़ मनोबल जो प्रति कार्य सफल हे निर्दिष्ट समय पूर्व कार्य संपादन करेंगे पारिवारिक सुख शांति लाभ करेंगे कर्कट राशि व्यक्ति मैंने आज चंद्रमा केतुजुक्त ही ग्रहण जो जेतु आरंभ कले प्रति कम आप डिले पारे विलंब हो पाए अतः आज दिन में आप सामान्य क्षीर कौन करूँ ना कूर ढाली दिखते एवं जो दर्शक आम सहित कार्यक्रम जोड़ी सारी हेलो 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 सुनिपार किए कहते नमस्कार किए कहते कौन कहते क्या विषय जानवाक चाहिए डेट ऑफ बर्थ और टाइम 26/1/1979 समय कहतु सकाळ 8:15
सकाळ 8:15। अच्छा, जन्मस्थान कोठी? ढेंकरा मेडिकल। ढेंकरा। कौन प्रश्न अच्छी आपन का? मो तो घर पर ही होता हूं जी, काहे हे करनी आ घर देह पास खराब रहते गोटे घर प्लानिंग आपंकर अच्छी केबे कौन घर करिबार जुग रही ताकि आप प्रश्न अच्छी तो 2022 जून पर्यंत घर प्लानिंग नक भल आज्ञा कारण से पर्यंत आर्थिक समस्यार सामना आप पारती 2022 जून पर आपंकर घर करिबार जुग रही बाकी रही आपण कहते घरे स्वास्थ्यर कथा आपण जातक जहाँ देखा जापर लग्न भाव में केतु रे एवं मंगल द्वादश भाव में रवि बुद्ध मंगलंकर जोग रही वास्तु एवं आस्ट्रो दुईट जाक कनेक्टेड अच्छा जातक दुईट कथा देखा जाए बर्तमान वास्तुर किसी समस्या निश्चित भाव आप घरे अच्छी द्वितीय अन्न मान शारीरिक स्वास्थ्यगत समस्या देखा जाए कम करूँ आपण घर मुख्य द्वार आपण निज आंगुर चारि आंगुरु सात आंगु परिमित हनुमान बजरंग बाली पवित्र सिंदूर को आनी आप स्वस्तिक अंकन कर दिंतु घरे सुंदराकांड नित्य पाठ करंतु एबे आउ जने दर्शक आम सहित अछंती। हेलो हेलो सर नमस्कार। नमस्कार मा की कोथिले को पूछले सर मम जीव विषय जानियो आपन को परिचय प्रथम दियंतु मना संगी परिचय बोलु। अच्छा जियरा जन्म तारीख जन्म समय 10/5/2010 आज्ञा राती 7:40 जन्मस्थान कोठी बलेश्वर। प्रश्न कौन अच्छी माँ अपन करो सर जियो हर जीती करो जो पाठ पाठ पढ़ी होगी नहीं कू क्लास रे भी पढ़ू जी अय्या सब बुरा जी एबे कू क्लास रे पढ़ू ची छुआ सर सोस्टो क्लास रे पढ़ू ची बुद्ध महादेश चाली चंदी अपन को जियो रो बुद्ध रे अंतर्दशा भोगो चंती मंगल चंद्र या परे मंगल आसबे जियो रे जिद्दी कथा अपन कहिले पाठ पढ़ा को लेके अपन कहिले दुईट भल कथ कह आपको झील विषय मन रखिए ये छुआर जातक दशमाधिपति होती रवि रविंकर स्थित बुधादित्य जो या छुआ बड़ मनीष हम भल पाठ पढ़ बढ़िया चाकरी कर आज्ञा बर्तमान जो पीरियड चली बुद्ध महादशार चंद्र अंतर्दशा यापर मंगल आसवे राहु आसवे 2025 पर्यंत ये छुआर टी जिद्दी रोठ पढ़ा प्रति अजतनवान हेनी ये छुआ बढ़िया पाठ पढ़ गोटे छोट काम टे कर ये छुआर बेक गोटे अर्धचंद्र टे पिंधे दिंतु बाकी कौन गुरुवार दिन आपसी ब्राह्मण देवता ये छुआ को हलदिया वस्त्र कह दान करदे कि दक्षिणा दान कर दिंतु बाकी डेली रुटीन में गाधवा पा सहित किसी हलदी मिसे दिं आउ जे दर्शक एवं अच्छा आम सहित। हेलो नमस्कार। नमस्कार किए कहते कौट कौते जयश्री कहा विषय जानवाक चाहिए झीर जन्म तारीख जन्म समय कौन जन्म 4 फेब्रुआरी 2000 7:23। अच्छा जन्मस्थान कौटी गोवा भाटकोड़ा ग्राम को डिस्ट्रिक्ट सेटा गोवा गोवा। अच्छा ठीक अच्छे कौन प्रश्न अच्छे बे कौन सप्तमाधिपति बुद्ध अतः ये छुआर बाहागर आपण उत्तर पूर्व दिगरे घर सान पुओ सहित बाहागर हबो वैवाहिक जीवन अत्यंत शुभमय बोली जातक कहते कि बहार विलंब देखा जा 2022 रो शेषार्ध ये छुआर बहुत पाई उपयुक्त समय 2022 डिसेंबर पूर्व ये छुआर बाहागर हबार संभावना प्रायत तो देखा जाऊनांती बाकी रहिला चाकरी कथा ये छुआर कर्माधिपति होचंती बुद्ध 2024 बेलकू ये छुआर गोटे सुंदर कर्म निजुक्ति कथा देखा जा 11 अक्टोबर 2024 प्राय 2023 रो मध्याह्न पर्यंत कर्म जीवन टिके बाधा बंधन प्रतिबंधक आसुचंती जोटा मुझे कहली 2022 रो डिसेंबर बेलकू यार चाकरी एवं बिवाह ये दुईटी जाक भल समय बर्तमान कौन से प्रतिकार आवश्यकता ना एवं आउ जन दर्शक आम सहित अच्छा फोन लाइन। हेलो हेलो सुनि पार माँ कि कहते कौट कौते झील जन्म तारीख जन्म समय कहते
ସାତଟା ପନ୍ଦର ଯେ ତାରିଖ ଆପଣ କହିଲେନି, ମସିହା ମାସ କହିଲେନି, ଏପ୍ରିଲ ଏଗାର ତାରିଖ 2010 ଏଗାର ଏପ୍ରିଲ 2010 ଆଚ୍ଛା ଜନ୍ମସ୍ଥାନ କୁହନ୍ତୁ ସାର୍। ଜାତକର ନାଁ ହେଉଛି ସଙ୍ଗୀତା। ଛାଡ଼ନ୍ତୁ ସେ କଥା, ଆପଣ କ'ଣ ପ୍ରଶ୍ନ ଅଛି କୁହନ୍ତୁ। ମ୍ୟାଡ଼ାମ ମତେ ଯଦି ଆପଣ ଶୁଣିପାରୁଛନ୍ତି କ'ଣ କ୍ୱେଶ୍ଚିନ୍ ଅଛି ଆପଣଙ୍କ ଛୁଆ ପାଇଁ କୁହନ୍ତୁ। ପାଠ ପଢ଼ାରେ କ'ଣ ପଢୁଛି ଏବେ ଛୁଆ? କ୍ଲାସ୍ ସିକ୍ସ ପଢୁଛି। ଆଚ୍ଛା, ଏ ଛୁଆର ଲଗ୍ନରେ ବୁଦ୍ଧ ଶୁକ୍ର ଏକାଠି ଅଛନ୍ତି, ଲଗ୍ନ ହେଉଛନ୍ତି ମେଷ ଲଗ୍ନ। ବର୍ତ୍ତମାନ ସମୟ ତ ବହୁତ ବଢ଼ିଆ, କୌଣସି ପ୍ରଶ୍ନର କିଛି ଆବଶ୍ୟକତା ବର୍ତ୍ତମାନ ସମୟରେ ନାହିଁ। ଏକାଦଶ ଭାବରେ ଗୁରୁଚନ୍ଦ୍ର ଯୋଗ, ଲଗ୍ନ ଭାବରେ ବୁଦ୍ଧ ଶୁକ୍ର ରହିଲେ 2020 ଡିସେମ୍ବରରୁ 23 ପର୍ଯ୍ୟନ୍ତ ବୃହସ୍ପତିରେ ଶୁକ୍ର ଆଉ ରବି ଅନ୍ତର୍ଦ୍ଦଶା ରହିବେ, ତାପରେ ରବି ଆସିବେ, ରବି ଭଲ ଫଳ ଦେବେ। ତ ବର୍ତ୍ତମାନ ସମୟରେ ଛୁଆର ପାଇଁ କୌଣସି ଖରାପ ସମୟ ନାହିଁ, କୌଣସି ପ୍ରତିକାରର ବି ଆବଶ୍ୟକତା ନାହିଁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ହ୍ୟାଲୋ ହ୍ୟାଲୋ, ନମସ୍କାର ଆଜ୍ଞା। ନମସ୍କାର, କିଏ କହୁଥିଲେ, କେଉଁଠୁ କହୁଥିଲେ? ମୁଁ ଭଦ୍ରକରୁ କହୁଛି, ସନ୍ତୋଷ ନାୟକ କହୁଛି। କାହା ବିଷୟରେ ଜାଣିବାକୁ ଚାହିଁବେ? ମୋ ନିଜ ବିଷୟରେ। ଆପଣଙ୍କ ଜନ୍ମ ତାରିଖ ଆଉ ସମୟ କୁହନ୍ତୁ। 10/10/1961 10:43 ରାତି। ଆଜ୍ଞା, ଜନ୍ମସ୍ଥାନ କେଉଁଠି? ଜନ୍ମସ୍ଥାନ ଭଦ୍ରକ। କ'ଣ କ୍ୱେଶ୍ଚିନ୍ ଅଛି? ଆଜ୍ଞା, ଆଉ ସେଇ କାମଦାମ ଆଗରୁ ହେଉଥିଲା, ଇଏ ହେଉଥିଲା, କାମଦାମ ବିଲକୁଲ ନାହିଁ, ବସି ଘରେ ଆଉ ଟେଲିକମ୍ର କାମ କରୁଥିଲି, ଆଉ ସେଥିପାଇଁ କ'ଣ ଟିକେ ସମୟ କେମିତି ଅଛି, ବ୍ୟବସାୟ ବାଣିଜ୍ୟ ପାଇଁ ସମୟ କେମିତି କ'ଣ? ଶୁକ୍ର ମହାଦଶା ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ଆଣିଲେ, କାରଣ ଆପଣଙ୍କର ରବିଙ୍କ ଘରେ ରହୁଥିବା ବେଳେ ରବି ବୁଦ୍ଧ ମଙ୍ଗଳ ଉଭୟ ଶୁକ୍ରଙ୍କ ଘରେ ଅବସ୍ଥାନ କରୁଛନ୍ତି। ଏ ଜାତକରେ ଶୁକ୍ରଙ୍କର ଅବସ୍ଥିତି ବୁଦ୍ଧଙ୍କ ଘରେ, ତ 2020ରୁ 2023 ପର୍ଯ୍ୟନ୍ତ ଆପଣଙ୍କ ଜାତକରେ କର୍ମପ୍ରାପ୍ତିରେ ବାଧା ଦେଖାଯାଉଛନ୍ତି, ଏବଂ ଅଯଥାରେ କିଛି ଶତ୍ରୁମାନଙ୍କର ଆବିର୍ଭାବ ଘଟିପାରେ, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ କିଛି ଖରାପତା ଦେଖାଦେଇପାରେ। ଅତଃ ପ୍ରତି ଶୁକ୍ରବାର ଦିନ ସମ ପରିମାଣରେ କ୍ଷୀର, ଦହି, ଲିଆ, ନବାତ ସହିତ କିଛି ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ତ୍ରିଶାଖ ବେଲପତ୍ର ଉପରେ ଶୁକ୍ରଙ୍କ ଯନ୍ତ୍ର ରଖି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ପ୍ରତି ଶୁକ୍ରବାର ଦିନ ଭେଜିଟେରିଆନ୍ ରୁହନ୍ତୁ ଏବଂ ହ୍ୱାଇଟ୍ କଲର୍ର କପଡ଼ା ପ୍ରାୟତଃ ପିନ୍ଧିବାକୁ ଚେଷ୍ଟା କରନ୍ତୁ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଜାଣିବା ସିଂହରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହରାଶିର ବ୍ୟକ୍ତିମାନେ ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛନ୍ତି ଆପଣଙ୍କ ପାଇଁ। କର୍ତ୍ତବ୍ୟନିଷ୍ଠ ହେବେ, କାର୍ଯ୍ୟାଳୟରେ ଦାୟିତ୍ୱଭାର ବୃଦ୍ଧି ପାଇବ, ସହକର୍ମୀଙ୍କ ସହଯୋଗ ପାଇବେ, ଧନପ୍ରାପ୍ତି ହୋଇପାରେ, ସନ୍ତାନଙ୍କ କୃତିତ୍ୱ ମନରେ ଖୁସି ଆଣିଦେବ। ଆଜିର ଦିନଟି ଆପଣଙ୍କ ପାଇଁ ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଗୁରୁଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗା ଜଳର ଅର୍ଘ୍ୟ ପ୍ରଦାନ କରିବାର ଅଛି। କନ୍ୟା ରାଶି, ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ଅଟେ। କର୍ମକ୍ଷେତ୍ରରେ ଉତ୍ସାହର ସହ କର୍ମ ସମ୍ପାଦନ କରିବେ, ଆୟ ବୃଦ୍ଧି ପାଇବ। ବ୍ୟବସାୟିକ ଦୃଷ୍ଟିକୋଣରୁ ଦିନଟି ଶୁଭପ୍ରଦ ହେବ, ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ହେବ। କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଥାର୍ଡ ହାଉସ୍ର ସୁନ୍ଦର ପ୍ରଭାବ ଆଜି ଅଟକିଥିବା, ହୋଇପାରୁନଥିବା, ରହିଯାଇଥିବା କାମକୁ ସୁଚାରୁ ରୂପେ କରିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଛୋଟ ଛୁଆଙ୍କୁ କିଛି ମିଠା ଦ୍ରବ୍ୟ ବାଣ୍ଟି ଦେବାର ଅଛି। ତୁଳାରାଶି, ସୁସମ୍ବାଦ ପ୍ରାପ୍ତ ହେବେ, ଶରୀର ଆରୋଗ୍ୟ ରହିବ, ସନ୍ତାନଙ୍କ ସନ୍ତତିଙ୍କ କୃତିତ୍ୱ ଆତ୍ମସନ୍ତୋଷ ଦେବ ଏବଂ କର୍ମକ୍ଷେତ୍ର ଉଜ୍ଜଳମୟ ହେବ, ବ୍ୟବସାୟରେ ଅଭିବୃଦ୍ଧି ଦେଖାଦେବ, ପ୍ରତିଟି କାର୍ଯ୍ୟ ଆପଣଙ୍କ ସୁଚାରୁ ରୂପେ ହୋଇଯିବ। ପ୍ରତିକାର, ଆପଣଙ୍କୁ ଆଜି ଗାୟତ୍ରୀ ମନ୍ତ୍ରରେ ଜପ କରିବାର ଅଛି। ବିଛା ରାଶି, କର୍ମ ତତ୍ପରତା ଦେଖାଦେଇପାରେ, ମନ ପ୍ରସନ୍ନ ରହିବ, ବିବାହ ଭୋଜି ଆଦିରେ ଯୋଗ ଦେବେ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଆୟ ବ୍ୟୟ ସମାନ ରହିବ, ବ୍ୟବସାୟରେ ଆଖିଦୃଶିଆ ଲାଭ ନିଶ୍ଚିତ ଭାବରେ ମିଳିବ। ଆଜି ଲଗ୍ନ ଭାବରେ ଚନ୍ଦ୍ରମା ଏବଂ ରବିଙ୍କର ସ୍ଥାନ ପରିବର୍ତ୍ତନ ଆପଣଙ୍କ ପାଇଁ ମର୍ଯ୍ୟାଦାଜନକ ରହିବ। ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ ସମୟ ହୋଇଛି କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର, ବିରତି ପରେ ବି କାର୍ଯ୍ୟକ୍ରମ ଜାରି ରହିବ। ବିରତି
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ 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 ଶୁଣିପାରୁଛି ସାର୍, କିଏ କହୁଥିଲେ, କୋଉଠୁ କହୁଥିଲେ? କୋଉଠୁ କହୁଥିଲେ? କାହା ବିଷୟରେ ଜାଣିବାକୁ ଚାହିଁବେ? ଆପଣଙ୍କ ଜନ୍ମ ତାରିଖ ଆଉ ସମୟ କୁହନ୍ତୁ। ଜନ୍ମ ହେଲା 10 April 1966। ଆଉ ଥରେ 10 April 1966। ପ୍ରଶ୍ନ ଅଛି ବର୍ତ୍ତମାନ। ରାହୁ ମହାଦଶ ଆପଣଙ୍କର ଚାଲିଛନ୍ତି, ରାହୁରେ ଶନି ଅନ୍ତର୍ଦ୍ଦଶା ଅଛନ୍ତି। ଜାତକରେ ଯଦି ଆମେ ଲଗ୍ନ ଭାବକୁ ବିଚାର କରୁଛେ, ଶନିଙ୍କର ସ୍ଥିତିକୁ ବିଚାର କରୁଛେ, ତେବେ ବିଜନେସ୍ରେ ଗୋଟେ ଡିପ୍ରେସନ୍ ରହିବା, ବିଜନେସ୍ରେ ଗୋଟେ ଲସ୍ ରହିବା, କାରଣ ଷଷ୍ଠ ଭାବରେ ବୁଧ ରବି ଶନିଙ୍କର ଏକତ୍ରୀକରଣ। ପାର୍ଟନରସିପ୍ ବିଜନେସ୍ କଲେ ପାର୍ଟନର ସହିତ ମତଭେଦ ଆସିପାରେ, ଆପଣଙ୍କର ମାଇଣ୍ଡରେ ମିସ୍ମ୍ୟାଚ୍ ହେଇପାରେ, ବା ଗୋଟେ ଅବିଶ୍ୱାସ ବୋଧ ତିଆରି ହେଇପାରେ। ବିଜନେସ୍ରେ ମଧ୍ୟ ବିଜନେସ୍ ରାଇଭାଲ୍ ତିଆରି ହେଇପାରନ୍ତି, ଯେହେତୁ ଶତ୍ରୁ ଭାବରେ ରବି ବୁଧ ଶନି ଏକତ୍ର ଅବସ୍ଥାନ କଲେ। ଇଏ କଥାଟି ଆପଣଙ୍କର 2022 ପର୍ଯ୍ୟନ୍ତ ରହିବ। 2022 ପରେ ମାନସିକ ଅଶାନ୍ତି ଦୂର ହେବନି, କିନ୍ତୁ 2022 ଅକ୍ଟୋବର ପର୍ଯ୍ୟନ୍ତ ବିଜନେସ୍ରେ ଟିକେ ବାଧାବନ୍ଧନ ପ୍ରତିବନ୍ଧକର କଥା ଦେଖାଯାଉଛନ୍ତି। ତାପରେ ଆପଣଙ୍କର ବିଜନେସ୍ ଠିକ୍ଠାକ୍ ବା ଆଗକୁ ଚାଲିବ। କିନ୍ତୁ ଯଦି ଆମେ କହିବା ଗୋଟେ ସିକ୍ୟୁର ବିଜନେସ୍ ପଏଣ୍ଟ ବା ଆପଣ ଯେମିତି ଚାହୁଁଛନ୍ତି ଗୋଟେ ସ୍ଥିତିକୁ, ତ ସେଇଠି ଆପଣଙ୍କ ପାଇଁ ଅପେକ୍ଷା କରିବାକୁ ପଡ଼ିବ 8 May 2026 ପର୍ଯ୍ୟନ୍ତ। ସେଇ ପର୍ଯ୍ୟନ୍ତ ଗୋଟେ ଡାଉନଫଲ୍ ମାନେ ଟିକେ ଉପରକୁ ଚଢ଼ିବ, ପୁଣି ତଳକୁ ଯିବ, କାରଣ 2025 ଗୋଟେ ସମୟ 2026 ପର୍ଯ୍ୟନ୍ତ ଆସିବ, ଯାହା ଆପଣଙ୍କ ବିଜନେସ୍ ପାଇଁ ଗୋଟେ ବହୁତ ଖରାପ ସମୟ ବୋଲି ଆମେ କହିପାରିବା। ପ୍ରତିକାର ସ୍ୱରୂପ ଆପଣ ଦୁଇଟି କଥା କରନ୍ତୁ। ପ୍ରଥମ କଥା ହେଲା, ପ୍ରତିଦିନ ଶ୍ରୀ ସୂକ୍ତର ପାଠ କରନ୍ତୁ, ଗୋଟେ ତୁଳସୀ ମାଳରେ ଶ୍ରୀ ବୀଜ ମନ୍ତ୍ର ଦୈନିକ ଜପ କରନ୍ତୁ। କୌଣସି ଏକ ଗୁରୁବାର ଦିନ ବରଗଛର ପରିକ୍ରମା କରିବେ, ବରଗଛ ମୂଳେ ଆପଣ ଗୋଟିଏ ଛୋଟ ମାଟି ଗଢ଼ିରେ ମହୁ ଭର୍ତ୍ତି କରିକି ସେଇଠି ପୋତି ଦିଅନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ହ୍ୟାଲୋ ହ୍ୟାଲୋ ଶୁଣିପାରୁଛି ମା, କିଏ କହୁଥିଲେ, କୋଉଠୁ କହୁଥିଲେ? ସାର୍ ମୁଁ ବରହମପୁରରୁ କହୁଛି। ଦିସ୍ କଲ୍ ଇଜ୍ ନାଓ ବିଇଂ ରେକର୍ଡେଡ୍। ହ୍ୟାଲୋ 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 ଶୁଣିପାରୁଛି ମା, କି ଆପଣଙ୍କ ନାଁ କୁହନ୍ତୁ। ମୁଁ ବରହମପୁରରୁ ମାମା କହୁଛି। କାହା ବିଷୟରେ ଜାଣିବାକୁ ଚାହିଁବେ? ମୋ ନିଜ ବିଷୟରେ। ହଁ କୁହନ୍ତୁ। ମୋର ଜନ୍ମ ତାରିଖ ହେଉଛି 17 March 1982। ସମୟ ହେଉଛି 10:57 ରାତି ବୁଧବାର। ବୁଧବାର ଠିକ ଅଛି। କ'ଣ ପ୍ରଶ୍ନ ଅଛି? ସ୍ଥାନ ବରହମପୁରରେ ମୁଁ ଜନ୍ମ ହେଇଛି। କ'ଣ ପ୍ରଶ୍ନ ଅଛି? ମୋର ହେଉଛି ମୁଁ ସବୁ ପ୍ରକାର ପରୀକ୍ଷା ପକାଉଥିଲି, ପରୀକ୍ଷା ଦେଉଥିଲି, କେଉଁଟା ସକ୍ସେସ୍ ହେଉନଥିଲି। ଏବେ ମୋର ଗୋଟିଏ ପରୀକ୍ଷାରେ 3-4 ବର୍ଷ ତଳେ ପକେଇଛି, ଆହୁରି ହେଇନି, ସେଇଟା ହବ ଅମିନ। ଆଉ ବର୍ତ୍ତମାନ ବି କିଛି ବାହାରି ପାରେ ଅମିନ, ମୋର ଏଜ୍ ହେଲାଣି, ମୁଁ ଆଉ ପକେଇ ପାରିବିନି। ତ ମୋର ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛି ନା ନାହିଁ, ମୋର କେମିତି କ'ଣ ଫ୍ୟୁଚର୍ଟା? ଏବେ ବର୍ତ୍ତମାନ ବି ମୋ ଦେହ ଭଲ ରହୁନି, କେତେ ଦିନ। ଆପଣଙ୍କ ପ୍ରଶ୍ନ ମୁଁ ବୁଝିଗଲି, ଆପଣଙ୍କର ଯେଉଁ ପୂର୍ବରୁ ଗୋଟେ ପରୀକ୍ଷା ଦେଇଥିଲେ, ସେ ପରୀକ୍ଷା ହବ କି ନାହିଁ ତାକୁ ନେଇକି ଆପଣଙ୍କ ଭିତରେ କ୍ୱେଶ୍ଚିନ୍ ଅଛି, ଗଭର୍ଣ୍ଣମେଣ୍ଟ ଜବ୍ ହବ କି ନାହିଁ ତାକୁ ନେଇ କ୍ୱେଶ୍ଚିନ୍ ଅଛି। ଗୋଟେ ବି ବ୍ୟସ୍ତ ହୁଅନ୍ତୁନି, 1 July 2022 ବେଳକୁ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଶୁଭଖବର ଆସିବ। ଯେଉଁ ଆଶା ଆପଣ ରଖିଛନ୍ତି, ସେ ଆଶା ନିଶ୍ଚିତ ଭାବରେ ଆପଣଙ୍କର ଫଳବତୀ ହେବ, ସ୍ୱପ୍ନ ସାକାର ହେବ। 1 July 2022 16 April 1 April 2023 ଭିତରେ ଆପଣଙ୍କର କର୍ମଜୀବନ ପାଇଁ ଗୋଟେ ସୁନ୍ଦର ପ୍ରଭାବଟି ଦେଖାଯାଉଛନ୍ତି। ବାକି ରହିଲା ସ୍ୱାସ୍ଥ୍ୟର କଥା, ସ୍ୱାସ୍ଥ୍ୟର ପ୍ରୋବ୍ଲେମ୍ ମଧ୍ୟ ସେଇ July 22 ପର୍ଯ୍ୟନ୍ତ ରହୁଛନ୍ତି, ତାପରେ ଆପଣଙ୍କ ଦେହ ଠିକ୍ଠାକ୍ ହେଇଯିବ। ଏବେ ଆପଣ ଗୋଟେ ଛୋଟ କାମ ଟିକେ କରନ୍ତୁ, ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହ କିଛି ମହୁ ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ ହ୍ୟାଲୋ ସାର୍ ନମସ୍କାର। ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ? ମୁଁ ଯାଜପୁର ରୋଡ୍ ରୁ ଭାରତ ଶ୍ୟାମଲ କହୁଥିଲି। କାହା ବିଷୟରେ ଜାଣିବାକୁ ଚାହିଁବେ? ପୁଅ ବିଷୟରେ ଜାଣିବାକୁ। ପୁଅର ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ। 22/5/1999। 22/5/1999 ସମୟ କୁହନ୍ତୁ। 9:25 ରାତି। 9:25 ରାତି, ଆଚ୍ଛା। 9:28। ଆଚ୍ଛା 9:28 ରାତି। କ'ଣ ପ୍ରଶ୍ନ ଅଛି? ପ୍ରଶ୍ନ ଅଛି, ସେ ବିଏସ୍ସି କମ୍ପ୍ଲିଟ୍ କରିଚାଲିଛି, ଏବେ କୋଉ ଲାଇନ୍ରେ ତାର ସର୍ଭିସ୍ ହେଇପାରିବ,
ଛୁଆର ଜାତକରେ ବୁଧାଦିତ୍ୟ ଯୋଗ ଅଛନ୍ତି ଶୁକ୍ରଙ୍କ ଘରେ, ଏବଂ ଶୁକ୍ରଙ୍କ ଘରେ ମଙ୍ଗଳ, ମଙ୍ଗଳଙ୍କ ଘରେ ଶନି, ବୃହସ୍ପତି ସୁଗୃହି ବଳବାନ, ତ କର୍ମ ଜୀବନ ପାଇଁ କିଛି ଅସୁବିଧା ନାହିଁ, ତ ବ୍ୟସ୍ତ ହେବାର କିଛି ନାହିଁ। ଏବଂ ଧନୁଲଗ୍ନର ଜାତକ ବର୍ତ୍ତମାନ ରବି ମହାଦଶା ଚାଲିଛନ୍ତି, ଅନ୍ତର୍ଦଶା ଚାଲିଛନ୍ତି, ରାହୁ ନାହିଁ ବୃହସ୍ପତି ଆରମ୍ଭ ହୋଇଯିବେ ବହୁଚନ୍ତି ଡିସେମ୍ବର ମାସରୁ। ତ 6 ଡିସେମ୍ବର 2021 ଇ ଛୁଆର ଭଲ ସମୟ ରହିବ। 12 ଜୁଲାଇ 2024 ପର୍ଯ୍ୟନ୍ତ ଇ ଛୁଆର ସେଇ ଭିତରେ ଗୋଟେ ବଢ଼ିଆ କର୍ମ ଜୀବନର କଥା ଦେଖାଯାଉଛି। ବାକି ଆପଣଙ୍କ ପ୍ରଶ୍ନ ଥିଲା ଯେ କେଉଁ ସେକ୍ଟରରେ ଜବ୍ ହେବ, ଇଏ ସରକାରୀ କ୍ଷେତ୍ରରେ ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ର କଥା ଦେଖାଯାଉଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଇଏ ଟ୍ରାଏ କରିବେ ତ ଭଲ କଥା, ଗଭର୍ଣ୍ଣମେଣ୍ଟ ସେକ୍ଟର କଲେ ଗୋଟେ ପରମାନେଣ୍ଟ ଜବ୍, ଗୋଟେ ଭଲ ଜବ୍ର କଥା ଦେଖାଯାଉଛନ୍ତି। ବର୍ତ୍ତମାନ ସମୟରେ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ, କିନ୍ତୁ ଯେହେତୁ ରାହୁ ରହିବେ ଡିସେମ୍ବର ମାସ ପର୍ଯ୍ୟନ୍ତ ଡେଲି ରୁଟିନ୍ରେ, ଆପଣ ଇଚ୍ଛୁକୁ ହନୁମାନ ଚାଳିଶା ପଢ଼ିବା ପାଇଁ କୁହନ୍ତୁ, ଏବଂ ଟିକିଏ ଗୁଡ଼ ଆଉ ରୁଟି କୁକୁରକୁ ଖାଇବାକୁ ଦେବା ପାଇଁ କୁହନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ହ୍ୟାଲୋ, ହ୍ୟାଲୋ, ଶୁଣିପାରୁଛି କି କହୁଥିଲେ, କେଉଁଠୁ କହୁଥିଲେ? ହ୍ୟାଲୋ, ହ୍ୟାଲୋ, ଆଜ୍ଞା ଆପଣଙ୍କୁ ଶୁଣିପାରୁଛି ମୁଁ, କିଏ କହୁଥିଲେ? ଆପଣଙ୍କ ନାଁ କୁହନ୍ତୁ। ଜନ୍ମ ତାରିଖ, ଜନ୍ମ ସମୟ, ଝିଅ କୁହନ୍ତୁ। 12/3/2006 ଭୁବନେଶ୍ୱର। ସମୟ କୁହନ୍ତୁ। ଦିନ 12:05। ଆଚ୍ଛା, ପ୍ରଶ୍ନ କ'ଣ ଅଛି? କ'ଣ ଜାଣିବାକୁ ଚାହୁଁଛନ୍ତି? ଆଚ୍ଛା, ମେଟ୍ରିକ ପରୀକ୍ଷା ଦେଇଛି, ଶୁକ୍ର ମହାଦଶା ବର୍ତ୍ତମାନ ଚାଲିଛନ୍ତି, ମେଟ୍ରିକ ରେଜଲ୍ଟ ତ ପ୍ରାୟ ସବୁଠି ବାହାରି ସାରିଲାଣି। ଶୁକ୍ର ମହାଦଶା ବର୍ତ୍ତମାନ ଚାଲିଛନ୍ତି, ଶୁକ୍ରରେ ଅନ୍ତର୍ଦଶାରେ ଭୋଗଉଛନ୍ତି ମଙ୍ଗଳ। 28 ମେ 2021 - 28 ଜୁଲାଇ 2022 ପର୍ଯ୍ୟନ୍ତ ରହିବ। ପାଠପଢ଼ାକୁ ନେଇ ଇ ଛୁଆର ଆକଳନ କଲେ ବହୁତ ଭଲ କଥା ଦେଖାଯାଉଛନ୍ତି, କାରଣ ବୃହସ୍ପତିଙ୍କର ସ୍ଥିତି ମଧ୍ୟ ଭଲ ଅଛି ଜାତକରେ ବର୍ତ୍ତମାନ, କିନ୍ତୁ ଇ ଛୁଆ ଟିକିଏ ଚଗଲାମି ହେବ, ପାଠପଢ଼ା ପ୍ରତି ବେଶୀ ଧ୍ୟାନ ଦେବନି। 2022-2025 ଯେଉଁ ସମୟ ଆସିବ ସେ ସମୟ ଏ ଛୁଆର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇବ, ପାଠପଢ଼ା ଉପରେ ଟିକିଏ ପ୍ରୋବ୍ଲେମ୍ ପକାଇବ। ଭବିଷ୍ୟତ କହିଲେ 2025 ଏ ଛୁଆର ଭଲ ସମୟ ଆସିବ, ସେହି ପର୍ଯ୍ୟନ୍ତ ଟିକିଏ ପାଠପଢ଼ାରେ ବ୍ୟାଘାତ ଆସିବ। ଇ ଛୁଆକୁ ଗୋଟେ ରୂପା ମୁଦି କାଳିଆ ଅଙ୍ଗୁଠିରେ ପିନ୍ଧିବାକୁ ଦିଅନ୍ତୁ, ଏବଂ ଆକୁ ଡେଲି ରୁଟିନ୍ରେ ସୂର୍ଯ୍ୟ ଭଗବାନଙ୍କୁ, ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ କୁହନ୍ତୁ। ଲାଲ ରଙ୍ଗର ଟିକିଏ ଫୁଲ ଗଙ୍ଗା ଜଳରେ ମିଶାଇ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଦେବା ପାଇଁ କୁହନ୍ତୁ। 2022-2025 ପୁରା ଜଗିବେ, ସେ ସମୟରେ ଗୋଟେ ସପ୍ତସତୀ ଚଣ୍ଡୀର ପାଠ ପ୍ରୟୋଗ ଇ ଛୁଆ ପାଇଁ କରିଦେବେ, ସେ ସମୟଟି ଇ ଛୁଆ ପାଇଁ ଟିକିଏ ଖରାପ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିବା। ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ସୁଚାରୁ ରୂପେ ସମସ୍ତ କାର୍ଯ୍ୟ ତୁଲାଇବେ, ସ୍ୱାସ୍ଥ୍ୟ ପ୍ରତି ଟିକିଏ ଯତ୍ନବାନ ହେବାର ଆବଶ୍ୟକତା ରହିଛନ୍ତି। କାର୍ଯ୍ୟାଳୟରେ ଉପରିସ୍ଥ ଅଧିକାରୀଙ୍କ ପ୍ରିୟ ଭାଜନ ହେବେ, ଆୟ ଉତ୍ତମ ରହିବ, ଆଇନ ଅଦାଲତର କାର୍ଯ୍ୟ ଆପଣଙ୍କ ସପକ୍ଷରେ ଯିବ, ପାରିବାରିକ ସୁଖ ଶାନ୍ତି ଲାଭ କରିବେ। କିନ୍ତୁ ଆଜି ଦ୍ୱାଦଶ ଭାବରେ ଯେହେତୁ ଚନ୍ଦ୍ର ରହିଲେ, ଦୂରସ୍ଥାନକୁ ଯାତ୍ରା କରିବେନି, ନୂଆ ଜିନିଷ କିଛି କିଣିବେନି, ନିଜ ହେଲ୍ଥର ବିଶେଷ ଭାବରେ କେୟାର ନେବେ। ଆଜି ସଂକ୍ରାନ୍ତି ଅଛନ୍ତି, ତ ଟିକିଏ କ୍ଷୀର ନେଇ ଶିବଲିଙ୍ଗର ଅର୍ପଣ କରିଦିଅନ୍ତୁ। ମକର ରାଶି, ଦେହ ଓ ମନ ଭଲ ରହିବ, ଆଶାବାଦୀ ହେବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ କରିବେ, ଅଧୀନସ୍ଥ କର୍ମଚାରୀଙ୍କ ସହଯୋଗ ପାଇବେ, ଆୟ ଓ ବ୍ୟୟ ପ୍ରାୟ ସମାନ ରହିବ, ପାରିବାରିକ ଜୀବନ ସୁଖ ଶାନ୍ତିପୂର୍ଣ୍ଣ ରହିବ, ବ୍ୟବସାୟରେ ଅଧିକ ପୁଞ୍ଜିନିବେଶ କରିବେ। ଯଦି ଦୂରଯାତ୍ରା କରୁଛନ୍ତି ସଫଳ ହେବ ମକର ରାଶିର ବ୍ୟକ୍ତିମାନେ। 11th ହାଉସ୍ରେ ଯେହେତୁ ପ୍ରଭାବ ରହିଲେ, ତ ଆଜିର ଦିନ ଆପଣଙ୍କ ପାଇଁ କର୍ମପ୍ରାପ୍ତି, ଅର୍ଥପ୍ରାପ୍ତି, କର୍ମ ଜୀବନରେ ଉନ୍ନତି। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, ଶରୀର ସୁସ୍ଥ ରହିବ, କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ, ସମୟାନୁବର୍ତ୍ତିତ ହେବେ, ହଠାତ୍ କୌଣସି ଖୁସି ଖବର ପାଇ ଆନନ୍ଦିତ ହେବେ, ପୁଞ୍ଜିନିବେଶ ପାଇଁ ଦିନଟି ଅନୁକୂଳ ରହିବ, ପଡ଼ୋଶୀଙ୍କ ସହ ସମ୍ପର୍କ ମଜବୁତ ହେବ। କୁମ୍ଭରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ରହିବ, ପ୍ରତିକାର କ୍ଲିଙ୍ଗ ବିଜ ମନ୍ତ୍ରକୁ ଜପ କରନ୍ତୁ। ଏବେ ଅନ୍ତିମ ରାଶି ଆଡ଼କୁ ଯିବା, ମୀନ ରାଶି, ଦିନଟି ଆପଣଙ୍କ ପାଇଁ ଅନୁକୂଳ ଅଟେ, ଦେହ ମନ ଭଲ ରହିବ, ଆୟ ଆଶାନୁରୂପକ ହେବ, ଦୂରଯାତ୍ରା ସଫଳ ହେବ, କୌଣସି ନୂତନ ଦ୍ରବ୍ୟ କ୍ରୟ କରିବେ, ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ରହିବ। ପ୍ରତିକାର ଆପଣଙ୍କୁ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଏବେ ସମୟ ଆଜିର ସ୍ପେଶାଲ ଟିପ୍ସ ବା ଯେଉଁଟା ଆମେ ଶେଷ ଟିପ୍ସ ବୋଲି କାର୍ଯ୍ୟକ୍ରମରେ ନେଉଛେ, ଏବେ ସମୟ ହେଉଛି ସେ ସମୟରେ ସେ ସମ୍ପର୍କରେ ଜାଣିବାର। ଆମ ଭିତରେ ଗୋଟେ ପ୍ରଶ୍ନ ଥାଏ,
যে আমি নিজ ঘরে রহলে বাস্তুর প্রভাব ভোগে তো ভড়া ঘরে রহলে কোন বাস্তুর প্রভাব আমাকে মিলিব তো ভড়া ঘরে আমি যে ঘরটি রেন্টরে নৌচে তো সে ঘরের রেন্টরে সব বাস্তু ঠিক থাকবে বলে কিছু মানে না তো আমি খুঁজুলা বলে গোটে বঢ়িয়া বাস্তু কথা থাকা ঘরটি আমাকে ভড়ার মিলিব বলে কিছু কথা অনেক তো আম ভিতরে প্রশ্ন থাকে যে বাস্তু কেমি ভড়া ঘর আমি শেষ করা প্রতিদিন আপনার যদি গোটে পূর্ণ কুম্ভ দুয়ার মুহে স্থাপন করছেন তবে সমস্ত বাস্তুদোষ শেষ হয়ে যাই থাকে ইলে আজর কার্যক্রম সময় হয়েছে কার্যক্রম শেষ করা পুনে দেখাব আপনার সহ কিন্তু আজ বিদায় দিও নমস্কার।